ବ୍ଲକ ଅଫିସ ଆଗରେ ଟଙ୍କା ମାଗୁଛି ବୋଲରୁ, ବକେୟା ଟଙ୍କା ପାଇଁ ଅଭିନବ ପ୍ରତିବାଦ, ପୋଷ୍ଟର ଲାଗିଛି ପଇସା ନ ମିଳିଲେ ଉଠିବ ନାହିଁ ଗାଡ଼ି। ଦେଖନ୍ତୁ କେମିତି ବକେୟା ଟଙ୍କା ପାଇବା ପାଇଁ ବ୍ଲକ ଅଫିସ ଆଗରେ ଅନଶନ କରୁଛି ବୋଲରୋ ଗାଡ଼ି। ଆପଣଙ୍କୁ ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ପୁରା ସତ। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅଫିସ ସମ୍ମୁଖରେ ଦେଖିବାକୁ ମିଳିଛି। ବୋଲରୋ ଗାଡ଼ିର ଚାରିପଟେ ବକେୟା ଟଙ୍କା ଫେରି ପାଇବା ପାଇଁ ପୋଷ୍ଟର ମରାଯାଇଛି, ଆଉ ଏଥିରେ ଲେଖାଯାଇଛି 9-10 ଲକ୍ଷ ବକେୟା ଟଙ୍କା ନ ମିଳିଲେ ଏଠାରୁ ଗାଡ଼ି ଉଠିବ ନାହିଁ। ଏମିତିକି ବକେୟା ଟଙ୍କା ପାଇଁ ଗାଡ଼ି ମାଲିକ ବିଡିଓ ସମେତ ମୁଖ୍ୟମନ୍ତ୍ରୀଙ୍କୁ ଏହାର ସମାଧାନ ପାଇଁ ନିବେଦନ କରିଛନ୍ତି। ଗାଡ଼ି ମାଲିକ ଜଣକ ଦୀର୍ଘ 3 ଦିନ ହେଲା ବ୍ଲକ ଅଫିସ ଆଗରେ ଗାଡ଼ି ରଖିଦେଇ କେଉଁଆଡ଼େ ଚାଲିଯାଇଛନ୍ତି। ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଉଥିଲେ ମଧ୍ୟ ସେ କାହାରି ଫୋନ୍ ଉଠାଉନାହାନ୍ତି। ଏହାସହ ସମ୍ପୃକ୍ତ ବୋଲର ଗାଡ଼ି ବିଡିଓ ବ୍ୟବହାର କରୁଥିବା ବେଳେ ଗାଡ଼ି ଆଗରେ ଅନ୍ୟ ଏକ ଗାଡ଼ି ରଖିଦେଇଥିବାରୁ ବିଡିଓ ମଧ୍ୟ ସେହି ଗାଡ଼ି ବ୍ୟବହାର କରିପାରୁନାହାନ୍ତି। ଅନ୍ୟପଟେ ଏନେଇ ତୁମୁଡ଼ିବନ୍ଧ ବ୍ଲକର ଭାରପ୍ରାପ୍ତ ବିଡିଓ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଏ ବିଡିଓଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହି କଥାକୁ ଏଡ଼ାଇ ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି ବ୍ଲକର ବିକାଶ କାର୍ଯ୍ୟରେ ସମ୍ପୃକ୍ତ ବୋଲର ଗାଡ଼ିଟି ବ୍ୟବହାର ଲାଗି ନିୟୋଜିତ ହୋଇଥିଲେ ମଧ୍ୟ ବକେୟା ଟଙ୍କା ଆଜି ଯାଏ ମିଳିନାହିଁ, ଯେଉଁଥିପାଇଁ ଗାଡ଼ି ମାଲିକ ବ୍ଲକ ଅଫିସ ଆଗରେ ଗାଡ଼ି ରଖିଦେଇ ଚାଲିଯାଇଛନ୍ତି। ତେବେ ଏହି ସମସ୍ୟାର ସମାଧାନ କେବେ ହେବ ଓ ଗାଡ଼ି ମାଲିକଙ୍କୁ ତାଙ୍କ ବକେୟା ଟଙ୍କା ମିଳିବ ତାହା ଉପରେ ନଜର। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।